ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଚାଲାଣ ହେଉଥିବା ଖବର ପାଇଁ ଖପ୍ରାଖୋଲ ପୋଲିସ 6 ଜଣ ଦାଦନ ଶ୍ରମିକଙ୍କୁ ହରିଶଙ୍କ ଛକରୁ ଉଦ୍ଧାର କରିଛି। ଉଦ୍ଧାର ଶ୍ରମିକମାନେ ପାର୍ଟିମାଲ ଗାଁର ବୋଲି ଜଣାଯାଇଛି। ଏବେ ଚାଲିଛି ଦାଦନ ଚାଲାଣ ଋତୁ। ଦାଦନ ଯିବାବେଳେ ଶ୍ରମିକମାନଙ୍କୁ ଉଦ୍ଧାର କରୁଛି ପୋଲିସ। 6 ଦାଦନ ଶ୍ରମିକ ହାଇଦ୍ରାବାଦକୁ ଚାଲାଣ ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ପୋଲିସ ଶ୍ରମିକମାନଙ୍କୁ ଉଦ୍ଧାର କରୁଛି। ଘଟଣାସ୍ଥଳରୁ 3 ଦାଦନ ସର୍ଦ୍ଦାର ବନ୍ତ ଭୈଶାଲ, ଗଣେଶ ଭୈଶାଲ, ନରେଶ ପାତ୍ର ସହ ଗାଡ଼ି ଚାଳକ ନରବାଗକୁ ଗିରଫ କରିଛି। ଉଦ୍ଧାର ଶ୍ରମିକମାନେ ହେଲେ ଖପ୍ରାଖୋଲ ବ୍ଲକ ଅଞ୍ଚଳର ପାର୍ଟିମାଲ ଗାଁର। ଉଦ୍ଧାର ହୋଇଥିବା ଶ୍ରମିକ ମାନଙ୍କୁ ନିଜ ନିଜ ଗାଁକୁ ପଠାଇ ଦେଇଛି। ଗିରଫ ହୋଇଥିବା ସମସ୍ତ ସର୍ଦ୍ଦାରକୁ ପାଟନାଗଡ଼ କୋର୍ଟ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତଲ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।